आज ऑर्डर जो दीपर ऑर्डर ए सरीगला ओके तो टाइमिंग देखी पारे आपण मैंने 12टा सी बाज 10टार आसती 12टा बाजला ओके तो जी घर को जा खाई पुणी 3टा बेलू आसिया खाई आसीगली टाइमिंग देखी दूसरी आपे टाइमिंग है 4टा बाजला ओके पार्सलटा पड़ी पार्सल नहीं बाहरी गली आईटार लोकेशन पड़ी आमर भाई चलना जाने दो तो यहीटा पार्सल पड़ा सौभाग्य नगर ओके जन भाई पड़ी चिन्ह भाई तो जावा आसवा ओके भाई क्या भयंकर खाऊँ रे 4टा से 45 है घंटाटे कथा नेक्स्ट पार्सल यहाँ कौटी कहले आचार्य विहार ऊपर भी देखी जावा पावर मोड ऑन करदे बाजी आस 5टा 7 आज्ञा हाँ जा जाकि पार्सल देके आसवा लेट्स गो द ब्यूटी ऑफ आचार्य विहार भाई मस्त आचार्य विहार पार्सल सरीगला पाखे पकड़ा हाथी हाथी पाखे पकड़ा बहुत थोड़ी अच्छी पुणी पार्सल पुणी 9टा बंदा करार अच्छे चलो जल्दी चलो तो हार्ड ही तो आसला बेलू मुझे आसली आमर खीरी सिमेई सिमेई खीरी जहाँ भी करें ओके तो मुझे गुटी की गरम करदे सागे आलू पोटल भजा फूल आई थिंक फूल कोबीर कौन पत्र छणा हुए आलू भर्ता देखिए कि लगुच पानी चढ़ाई लगे तो आज क्विक अपडेट होची ओके आज मुझे सकाଳେ जाइली 10:30 10टा पाखापाखि गली आइली 12टा पाखापाखि पलैली 10टा गली 10टा जाकि पार्सल 2-4टा करदेकी आसली फास्ट ऑर्डर जो पड़ा से पड़ा आमर मधुसूदन नगर ओके लोकेशन भी मत से देखला किंतु ट्विस्ट है कि
ଯେତେବେଳେ କଷ୍ଟମରକୁ କଲ୍ କଲି ସିଏ ମୋତେ କହିଲେ ଚନ୍ଦ୍ରଶେଖରପୁର ଆସ। ମୁଁ ଚନ୍ଦ୍ରଶେଖରପୁର, ତାପରେ ଲୋକେସନ୍ ଦେଖିଲାକୁ ଚନ୍ଦ୍ରଶେଖରପୁର ଲେଖା ହେଇନି, ମୈତ୍ରୀ ବିହାର ଲେଖା ହେଇଛି। ମୁଁ କହିଲି ମୈତ୍ରୀ ବିହାର ତ ତା ଦେହରେ ଲେଖିଦେବି, ତା ଦେହରେ ଲେଖା ହେଇଛି କି ୟୁନିଟ୍ 4 ମଧୁସୂଦନ ନଗର, ଲୋକେସନ୍ ବି ସେଇଠି ଦେଖାଉଛି ହେଲା ଲୋକେସନ୍। ମୁଁ କହିଲି ଭାଇ ତାପରେ କଲ୍ କଲି, ସେ କହିଲେ କି ଭାଇ ତୁମେ ଚନ୍ଦ୍ରଶେଖରପୁର। ମୁଁ କହିଲି ଭାଇ କ୍ୟାନସଲ୍ କରିଦିଅ ଭାଇ, ଆଉ ହେବ ମୁଁ ଯାଇପାରିବିନି ଭାଇ, 5 କିଲୋମିଟର କି ଦୂର କିଏ ଯିବ। ଓକେ, ସେଇଟା କ୍ୟାନସଲ୍ କଲି। ସେ ତାପରେ 2-4ଟା କରିଦେଇକି ଆସିଲି। ଲାଷ୍ଟ ଅର୍ଡ଼ର ଥିଲା ମୋର ବିବି ମୋଟର୍ସ ପାଖରେ, ଆମର ନୟାପଲ୍ଲୀ ପାଖରେ ଯେଉଁ ବିବି ମୋଟର୍ସ ଜାଣିଥିବେ, ସେଇ ପାଖରେ ପଡ଼ିଥିଲା। ତ ସେଇଠି ମୁଁ ଦେଇଦେଇକି ଘରକୁ ପଳାଇଥିଲି। ତାପରେ ପୁଣି ଗଲି ମୁଁ 4ଟା ପାଖରେ ଗଲି, କାରଣ ଗାଡ଼ି ଚାର୍ଜ ହେଇନଥିଲା। କେମିତି ଗାଡ଼ି ପ୍ରତି କ'ଣ ଏତେ ଚାର୍ଜ ସ୍ଲୋ ହେଉଛି ମୁଁ ବି ଜାଣିନି। ତ ସେ ଚାର୍ଜ ହେଲା, ଦେଖି 4ଟା ବେଳକୁ ତଥାପି ମୁଁ ଦେଖିଦେବି ବହୁତ କମ୍ ଚାର୍ଜ ହେଇଛି ହେଲା, 80 ନା 90 ପାଖାପାଖି ଚାର୍ଜ ହେଇଥିଲା। ମୁଁ କହିଲି ହଉ ସେତିକିରେ ଯିବା, ନେଇକି ଗଲି। ଆସିଲି 8:30 ପାଖାପାଖି ଆସିଲି, କାହିଁକିନା ଗାଡ଼ିରେ କ'ଣ କାମ ଥିଲା ମୋର। 8ଟା ବେଳକୁ ମୋର ପାର୍ସଲ୍ ହେଇଗଲା। ପାର୍ସଲ୍ ଦେଖିବି ଆପଣ, ମୁଁ ଦେଖିଲି କି ଆମର ଗାର୍ଡ଼ ଲଗେଇଲି ଇଏର, ତା'ର ମୋବାଇଲ୍ ଷ୍ଟାଣ୍ଡ ଲଗେଇଲି, ମୋବାଇଲ୍ ଷ୍ଟାଣ୍ଡ କ'ଣ ହେଲାନି। ଠିକ୍ ଅଛି, ମୁଁ କହିଲି ଚଳିବ, ସେ କ'ଣ ହେଇଛି କ'ଣ ନାହିଁ ହେଲା, ଆଉ ହେଲାନି। ତ ମୁଁ କାଲି ଯାଇକି ଦେଖିବି ମୋବାଇଲ୍ ଷ୍ଟାଣ୍ଡ ଲଗେଇବି। ଓକେ, ଗ୍ୟାରେଜ୍କୁ ଯାଇକି, ସେ କହିଲେ ପାନାଦା ପାଖରେ ନଥିଲା ମୋବାଇଲ୍ ଷ୍ଟାଣ୍ଡ ଲଗେଇବାକୁ। ମୁଁ କହିଲି ହଉ ଠିକ୍ ଅଛି, ହେଲାନି। ସ୍କ୍ରିନ୍ ଗାର୍ଡ଼ଟା ଲଗେଇ ଦେଇକି ପଳେଇଥିଲି, ପୁରା ଭଲ ଦେଖାହେଉଛି। ତ ଲାଷ୍ଟ ଅର୍ଡ଼ର ମୁଁ ଯେଉଁ କରିଥିଲି, ଲାଷ୍ଟ ଅର୍ଡ଼ର ଥିଲା ମୋର କେଉଁଠି କହିଲେ, ଶତାବ୍ଦୀ ନଗର ହେଲା, ଲେନ୍ 3 ଥିଲା ହେଲା, ଲେନ୍ 3 କିନ୍ତୁ ଲୋକେସନ୍ ଦେଖୁଛି ଲେନ୍ 4। ଓକେ, ତ ମୁଁ ସେଇଠୁ 4-5 ଥର ମୁଁ ସେପଟେ ଅପଡାଉନ୍ ହେଉଛି ଆଉ। ତାପରେ ଲେନ୍ 4 ପାଖରେ ଯେଉଁ ଲୋକେସନ୍ ଦେଖେଇଲା, ସେଇଠି ଜଣେ ଘର ପଚାରିଲେ, ନାଁ କହିଲେ ହଁ ଆମ ନାଁ। ମୁଁ କହିଲି, ତାପରେ ମୁଁ କହିଲି ଜିଓ ମାର୍ଟ ଅଛି, କହିଲେ ନା ଜିଓ ମାର୍ଟରୁ ନା, ଆମେ ଅଲଗା ମଙ୍ଗେଇଥିଲୁ। ମୁଁ କହିଲି ନାଇଁ। ତାପରେ ସେ ଜଣେ ସାହାଯ୍ୟ ଥିଲେ, ସେ ବହୁତ ହେଲ୍ପ କଲେ ମୋତେ, କାରଣ ଏପଟେ ତୁମେ ଯାଉନି, ତୁମେ ବୁଲିକି ଯାଅ, ତୁମ ଲୋକେସନ୍ ଏମିତି ଦେଖାଏ ହେଲା। ଭାଇ ସେଇଠୁ ମୁଁ ଅଧଘଣ୍ଟା କାଳ, ମୁଁ କହୁଛି, ମୁଁ ବାହାରିଥିଲି ଏଇଠୁ ବୋଧେ 7:30 ପୂର୍ବରୁ ବାହାରିଥିଲି ହେଲା। ମୁଁ 8ଟା ପାଖାପାଖି ପର୍ଯ୍ୟନ୍ତ ମୁଁ ସେଇଠି ଠିଆ ହେଇଛି ହେଲା, ସେଇଠି ବୁଲୁଛି। ତାପରେ ଏପଟୁ ସେପଟୁ ବୁଲୁଛି, କଲ୍ ଲଗୁଛି, କଲ୍ ଲାଗୁନି ହେଲା। ତାପରେ ଠିକ୍ 8ଟା ବାଜିଥିଲା, କେତେ ମିନିଟ୍ ଥିଲା ଗୋଟେ, ସେ ମ୍ୟାମ୍ ମୋତେ କଲ୍ କଲେ। ମୁଁ କହିଲି ମ୍ୟାମ୍ ଏତେ ଥର କଲ୍ ଲଗେଇନି, ଆପଣ କଲ୍ ଉଠାଉନାହାନ୍ତି। ସେ କହିଲେ ମୋତେ କ'ଣ ପ୍ରୋବ୍ଲେମ୍ କ'ଣ ହେଇଥିବ କ'ଣ ନାହିଁ। ତା ମୋତେ ଡାକିଲେ, ସେ ଲେନ୍ 3 ପାଖରେ ଥିଲା, ଲେନ୍ 3ରେ ପଶିଲେ, ତାଙ୍କୁ ଦେଇକି ଆସିଲି। ଯେଉଁଠି ଠିଆ ହେଇକି ବ୍ୟାକ୍ କରିକି ଆସିଲି, 10 ଟିକିଆ ଆଗକୁ ତାଙ୍କୁ ଲୋକେସନ୍ ଥିଲା। ମୁଁ କହିଲି ହଉ ଯାହା ହେଲା ଆଉ, ପାର୍ସଲ୍ ଦେଲି। ତାପରେ ଗାଡ଼ି ଲଗେଇକି ତାପରେ ଘରୁ ପଳେଇଲି, ଆଉ ମୋ ଦେହର ପେସେନ୍ସ ପାଇଲାନି। ଓକେ, ଟୋଟାଲି ଅର୍ଡ଼ର ମୋତେ 15ଟା ପାଖାପାଖି କରିଛି ହେଲା, ଆଉ ଭିଡ଼ି ପାଇଲାନି, ଦେହର ପେସେନ୍ସ ପାଇଲାନି ମୋତେ ମୋର। ଓକେ, ଆସିକି ଖାଇ ପିଇକି ରେଷ୍ଟ କରିଛି। ତାପରେ ନିଦ ଲାଗିଲା, ତ ଖାଇ ଭିଡ଼ିଓ କଲି। ଖାଇକି ଦିପହର ଖାଇନଥିଲି କିଛି, ଯାହା ଖାଇଥିଲି ସେଇ ବାଟରେ ଖାଇଥିଲି ଏତେ, ଆଉ ଖାଇନଥିଲି କିଛି। ଭୋକ ଲାଗିଲା, ମୁଁ କହିଲି ନା ଆଉ ହେବନି, ଦେହ ବି ବୁଲେଇଲା ଟିକେ ମୋର। ଏକାଥରେ କ'ଣ ମୁଁ କହିଲି ପଳେଇ ଆସିଲି ଏକାଥରେ, ଯିବା ଘରକୁ ଖାଇଦେବା। ଯାଇଥିଲି ରୁଟି ଆଣିଲି ହେଲା, ବା କିଣିକି ରୁଟି ଆଉ ସିମେଇ ଆଣିଥିଲି। ତ ସିମେଇ ରୁଟି ଆଉ ସକାଳ ଯେଉଁ ଦ୍ୱିପହର ଯେଉଁ ଖୁଡ଼ି ପଠେଇଥିଲେ ଭଜା ଖାଇ ଦେଇକି ଶେଷ। ଓକେ, ତାପରେ ତ ନିଦ ଲାଗିଲା ଶୋଇଛି ହେଲା। ମୁଁ କହିଲି ବ୍ଲଗ୍ ମୋତେ ଏଣ୍ଡ କରିବାର ଅଛି। ଓକେ, ତ ଆଜି ପାଇଁ ଏତିକି ବ୍ଲଗ୍ କରୁଛି, କାରଣ ରାତି ଆସି 12ଟା ବାଜିଲାଣି, ଶୋଇବାର ବି ଅଛି। ଓକେ, ତ କାଲି ସକାଳକୁ ଯାଇକି ପୁଣି ଡେଲିଭରି କରିବାର ଅଛି। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ, ଷ୍ଟେ ଟ୍ୟୁନ୍ ଅନ୍ ମାଇ ଚ୍ୟାନେଲ୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଓକେ, Mr. SKK Vlogs signing out. Ta-da.